ନମସ୍କାର, ମୁଁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନଲେଜ ଚ୍ୟାନେଲର ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓରେ ଦେଖିବା ଭାରତର ପ୍ରମୁଖ ପ୍ରତିଷ୍ଠାନ ଗୁଡ଼ିକ କେବେ ସ୍ଥାପିତ ହୋଇଥିଲା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏକରେ, ଭାରତରେ ପ୍ରଥମ କେବେ ରେଡ଼ିଓ କାର୍ଯ୍ୟକ୍ରମ ପ୍ରଚାରିତ ହୋଇଥିଲା? ଉତ୍ତର, 1921 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ କେବେ ଟେଲିଭିଜନ କାର୍ଯ୍ୟକାରୀ ହେଲା? ଉତ୍ତର, 1958 ମସିହା ସେପ୍ଟେମ୍ବର 15 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସ୍ଥାପିତ ପ୍ରଥମ ବ୍ୟାଙ୍କର ନାମ କ'ଣ? ଉତ୍ତର, ଦି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ, 1770 ମସିହା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ କାଗଜ ନୋଟ ପ୍ରଚଳିତ ହେଲା? ଉତ୍ତର, 1862 ମସିହା ମାର୍ଚ୍ଚ ମାସରେ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମେ ମାଟି ତଳେ କେଉଁଠାରେ ରେଳଗାଡ଼ି ଚାଲିଲା? ଉତ୍ତର, କଲିକତା, 1984 ଅକ୍ଟୋବର 24 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେବେ ଡାକଘର ସ୍ଥାପିତ ହେଲା? ଉତ୍ତର, 1727 ମସିହାରେ କଲିକତାରେ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣ ଡାକଘର କେବେ ହେଲା? ଉତ୍ତର, 1782 ଜୁନ୍ 1 ତାରିଖ ଦିନ। ପରବର୍ତ୍ତୀ ପ୍ରଶ୍ନ, ଚିଠି ବାକ୍ସର ପ୍ରଚଳନ କେବେ ହେଲା? ଉତ୍ତର, 1854 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମେ କେବେ ପୋଷ୍ଟ କାର୍ଡ଼ର ପ୍ରଚଳନ ହେଲା? ଉତ୍ତର, 1879 ମସିହା ଜୁଲାଇ 1 ତାରିଖରେ। ଆମର ଶେଷ ପ୍ରଶ୍ନ ହେଉଛି, ଭାରତରେ ପ୍ରଥମେ କେବେ ଡାକ ଟିକେଟ୍ ପ୍ରଚଳନ ହୋଇଥିଲା? ଉତ୍ତର, 1852 ମସିହା ଜୁଲାଇ 1 ତାରିଖରେ। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲରେ ଓଡ଼ିଆରେ ଜେନେରାଲ ନଲେଜ ଭିଡ଼ିଓ ଆସୁଛି। ଆହୁରି ମଧ୍ୟ ଜେନେରାଲ ନଲେଜ ଭିଡ଼ିଓ ଆଗକୁ ଆସିବାର ଅଛି। ଯଦି ଜେନେରାଲ ନଲେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।